ଗ୍ରାସ ଦେନେ ବାହାମି ନ ଦେନେ ବାହାମି ନା ଆଉ ଲେଖିଦେମି ଲାଷ୍ଟ ଆଉ ମୁଁ ବାହାନ ହବାର ଦାୟୀ ସରକାର ଆଚ୍ଛା ରିଜନ ହଉଛି ଇନ୍ଦିରା ଆବାସ ଇନ୍ଦିରା ପକ୍କା ଘର ତା ମାଦ ଫାଦ ନଗେଇକି ବା ଏସି ଫେସି ନଗେଇକି ବାହାବୁ ସିଏ ଯୋଉ ମଜା ଆଜବେଷ୍ଟ ନଗେଇବ ନା ଏପଟେ ପବନ ଯାଉ ସେପଟେ ବାହାରିଯିବା ତାହେଲେ ପବନ ଯିବା ଆସିବା କରୁଥିବାରୁ ଭାରି ଡିଷ୍ଟର୍ବାନ୍ସ ହବ ସେଇଥିପାଇଁ ବାହା ହେଇପାରିବୁନି ନାଲଗୁଡ଼ି ଉଡ଼ିକି ପୁରା ନାଲା ପକେଇ ଦଉଛି କଣ ପ୍ରୋବ୍ଲେମ ହେଇଛି ବା ହଉନ କାହିଁକି ବା ନ ହବାର କାରଣ କଣ ଇନ୍ଦିରା ଆବାସ ମିଳୁନି ବୋଲି ବାହା ହଉଛି କାହିଁ ଇନ୍ଦିରା ଆବାସ ମିଳିନେ କଣ ବାହା ହେଲେ କଣ ହବ ଇନ୍ଦିରା ଆବାସ ଘର ପକା ଘର ଟାଇଲ ଫାଇଲ ପକେଇ ଦିଏ ବାହା ହବ ଆଉ ଇଏ ଆଜବେଷ୍ଟ ଭାରି କଷ୍ଟ ବାହା ହେଇଯିବନି ଆଜବେଷ୍ଟ ଗରମ ନାଗିବ ପ୍ରବଳ ଗରମ ରାତିରେ ବାମ୍ଫ ପୁରା ହଉଛି ଆଉ ଇନ୍ଦିରା ଆବାସରେ ଆଉ କଣ କଣ ବେନିଫିଟ ଅଛି ଇନ୍ଦିରା ଆବାସ ସେଠି ଷ୍ଟପ୍ କଣ ମାନେ ତମର ଭାବି ସ୍ତ୍ରୀ କହିଲେ ଇନ୍ଦିରା ଆବାସରେ ଇନ୍ଦିରା ଆବାସ ମିଳିନେ ତମକୁ ବାହାମି ନହେଲେ ହେବିନି ପକ୍କା ଘର ତା ମାଦ ଫାଦ ନଗେଇକି ବା ଏସି ଫେସି ନଗେଇକି ବାହାବୁ ସିଏ ଯୋଉ ମଜା ଆଜବେଷ୍ଟ ନଗେଇବ ନା ଏପଟେ ପବନ ଯାଉ ସେପଟେ ବାହାରିଯିବା ତାହେଲେ ପବନ ଯିବା ଆସିବା କରୁଥିବାରୁ ଭାରି ଡିଷ୍ଟର୍ବାନ୍ସ ହବ ସେଇଥିପାଇଁ ବାହା ହେଇପାରିବୁନି ନାଲଗୁଡ଼ି ଉଡ଼ିକି ପୁରା ନାଲା ପକେଇ ଦଉଛି ଭାରି ପ୍ରୋବ୍ଲେମ ମାନେ ଏଇ କଥାଟା ଶ୍ୱଶୁର କହିଲେ ନା ଶାଶୁ କହିଲେ ନା ଝିଅ କହିଲେ ନା ଝିଅର ଭାଇ କହିଲା ଶ୍ୱଶୁର ଟୋଟାଲ କହୁଛନ୍ତି ଟୋଟାଲ କହୁଛନ୍ତି ସମସ୍ତେ ମିଶିକି ବେଞ୍ଚ ଉପରେ ବସିଥିବେ ସମସ୍ତେ ଆଉ ଟିଉସନ କରିଥିବେ ମାନେ ସରକାରଙ୍କ ପାଖରେ ଦାବି କ'ଣ ରହୁଛି ତମର ଇନ୍ଦିରା ଆବାସ ଦେନେ ବାହାମି ନ ଦେନେ ବାହାମି ନା ଆଉ ଲେଖିଦେମି ଲାଷ୍ଟକୁ ଆଉ ମୁଁ ବାହାନ ହବାର ଦାୟୀ ସରକାର ଆଚ୍ଛା ରିଜନ ହେଉଛି ଇନ୍ଦିରା ଆବାସ କେତେ ଥର ଦୌଡ଼ିଲଣି ଦୌଡ଼ିଲେଣି ଦୁଇ ତିନି ଥର ଦୌଡ଼ିଲେଣି କାଗଜପତ୍ର ଦିଆ ହେଇଯାଇଛି ଆସିନେ ଦିଆ ହବ କହୁଛନ୍ତି ଆଉ ନେତା କହୁଛନ୍ତି ଅଫିସର କରିବ ଅଫିସର କହୁଛନ୍ତି ନେତା କରିବ କିନ୍ତୁ କିଏ କରିବ ଫାଇନାଲ ଏପର୍ଯ୍ୟନ୍ତ ହେଇନି ଏପଟେ ଶ୍ୱଶୁର ଘର ଅଟକିକି ରହିଛନ୍ତି ସେ ଝିଅ ଯଦି ଆଉ କାହା ହାତରେ ଦେଇଦେଲେ ମୁଁ ବାହା ହେମି ରହିଯିବି ଆଉ ଇନ୍ଦିରା ଆବାସ ପାଇଁ ବାହାଘର ବି ରହିଗଲା।